शांति नमस्कार मु ब्रह्मा कुमारी प्रतिभा आज आपण मानक नहीं विषय, आध्यात्मिक शिक्षा व नैतिक शिक्षा द्वारा व्यक्ति विकास कह जाए शिक्षा जा विद्या जा विमुक्त है विद्या से शिक्षा सेटा मुक्ति प्रदान करे, मुक्ति के दुख अशांति भय चिंता शोक ଇଏ ସମସ୍ତ ଠାରୁ ଯାହା ଆମକୁ ମୁକ୍ତି ପ୍ରଦାନ କରେ ତାହାକୁ ହିଁ ଆମେ ଶିକ୍ଷା ବା ବିଦ୍ୟା ବୋଲି କହିପାରିବା ତେଣୁ ଯଦି ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦେଖିବା ଯେ ବର୍ତ୍ତମାନ ସଂସାରରେ ଅନେକ ଶିକ୍ଷାନୁଷ୍ଠାନ ତ ଅଛି ଆଗ ଅପେକ୍ଷା ପୂର୍ବ କାଳ ଅପେକ୍ଷା ଶିକ୍ଷାନୁଷ୍ଠାନର ସଂଖ୍ୟା ବଢ଼ି ବଢ଼ି ଚାଲିଛି ପୂର୍ବ ସମୟ ଅପେକ୍ଷା ଅଧିକରୁ ଅଧିକ ଶିକ୍ଷାନୁଷ୍ଠାନ ଅଧିକ ଇଞ୍ଜିନିୟରିଂ କଲେଜ ହେଉ ମେଡ଼ିକାଲ କଲେଜ ହେଉ ଏସବୁ ବଢ଼ିବାରେ ଲାଗିଛି ଆଗ ଅପେକ୍ଷା ମେଡ଼ିକାଲ କଲେଜ ମେଡ଼ିକାଲ ସେଣ୍ଟର୍ସ ଗୁଡ଼ିକ ମଧ୍ୟ ବଢ଼ି ଚାଲିଛି କିନ୍ତୁ ଆଗ ତୁଳନାରେ ଦୁଃଖ ଅଶାନ୍ତି ବି ବଢ଼ି ଚାଲିଛି ସଂସାରରେ ହିଂସା ବି ବଢ଼ି ଚାଲିଛି ସଂସାରରେ ଲୋକମାନଙ୍କ ଭିତରେ ବୈରି ଭାବ ମଧ୍ୟ ବଢ଼ି ଚାଲିଛି ଏବଂ ରୋଗ ମଧ୍ୟ ବଢ଼ି ଚାଲିଛି ତେଣୁ ଯେଉଁ ମୂଳ ଉଦ୍ଦେଶ୍ୟ ନେଇକି ଶିକ୍ଷା ଆରମ୍ଭ ହୋଇଥିଲା ଆମକୁ ରକ୍ଷା କରିବା ପାଇଁ ମୁକ୍ତି ପ୍ରଦାନ କରିବା ପାଇଁ ତାହା କୌଣସି ନା କୌଣସି ଜାଗାରେ ହ୍ୟାମ୍ପର ହୋଇଯାଉଛି ବା ତା'ର ପ୍ରତିବନ୍ଧକ ଘଟିଯାଉଛି ବା ତା ଫଳପ୍ରଦ ହୋଇପାରୁନାହିଁ ତେଣୁ ଏହାର ଗୋଟିଏ ସୁନ୍ଦର ଉତ୍ତର ହେଉଛି ଯେ ଯଦି ଆମେ ଶିକ୍ଷା ଦିଗରେ ବା ଆମେ ଶିକ୍ଷା କ୍ଷେତ୍ରରେ ନୈତିକତାକୁ ଧାରଣ କରିବା ନୈତିକତାକୁ ମିଶ୍ରଣ କରିବା ତେବେ ନିଶ୍ଚିତ ଭାବରେ ଆମର ଶିକ୍ଷାର ଉଦ୍ଦେଶ୍ୟ ପୂରଣ ହୋଇପାରିବ କାରଣ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଯେ ମନୁଷ୍ୟ ସମସ୍ତଙ୍କ ସହିତ ତାଳମେଳ ଦେଇ ଚାଲିବ କୁହାଯାଏ ମନୁଷ୍ୟ ଏକ ସାମାଜିକ ପ୍ରାଣୀ ମଣିଷ ଏକୁଟିଆ କିଛି କରିପାରିବ ନାହିଁ ତାକୁ ସବୁ ଜାଗାରେ ସମାଜ ହିଁ ଦରକାର ଯଦି ଜଣେ କି ସନ୍ନ୍ୟାସୀ ଧର୍ମ ମଧ୍ୟ ଗ୍ରହଣ କରୁଛି ସିଏ ତା'ର ସନ୍ନ୍ୟାସମାନ ସନ୍ନ୍ୟାସୀମାନଙ୍କର ଏକ ସମାଜ ତିଆରି କରିଦେଉଛି ତେଣୁ ବିନା ସମାଜରେ ଆମେ ତିଷ୍ଠି ପାରିବା ନାହିଁ ଆମର ଗୋଟିଏ ସମାଜ ଆବଶ୍ୟକ ଠିକ୍ ସେମିତି ମନୁଷ୍ୟର ତାଳମେଳ ପ୍ରକୃତି ସହିତ ମଧ୍ୟ ରହିବା ଦରକାର ତେଣୁ ଇଏ ସବୁ ଉଦ୍ଦେଶ୍ୟ ସେତେବେଳେ ଫଳପ୍ରଦ ହେବ ଯଦି ଆମ ଜୀବନରେ ବା ଆମ ଶିକ୍ଷାରେ ଆମେ ନୈତିକତାକୁ ବା ଆଧ୍ୟାତ୍ମିକତାକୁ ମିଶ୍ରଣ କରିବା ଆଧ୍ୟାତ୍ମିକତା ଅର୍ଥ କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମକୁ ବୁଝାଉନାହିଁ ଆଧ୍ୟାତ୍ମିକ ଅର୍ଥ ଆତ୍ମାକୁ ଭଲ ଭାବରେ ବୁଝିବା ଧର୍ମରେ କର୍ମକାଣ୍ଡ ତ ମିଶିକି ରହୁଛି କିନ୍ତୁ ଆଧ୍ୟାତ୍ମିକତା ହେଉଛି ଧର୍ମର ନିଜର ଅସ୍ତିତ୍ୱକୁ ବା ନିଜର ଆତ୍ମିକ ସତ୍ତାକୁ ଅନୁଭବ କରିବା ଶ୍ରୀମଦ୍ ଭଗବଦ୍ ଗୀତା ହେଉ କୁରାନ୍ ହେଉ ପବିତ୍ର ବାଇବେଲ ହେଉ ପ୍ରତ୍ୟେକ ଜାଗାରେ ଆମକୁ ନିଜ ସହିତ ବା ନିଜର ଆତ୍ମିକ ସତ୍ତାକୁ ଅନୁଭବ କରିବା ପାଇଁ ଅନେକ ପ୍ରକାରର ଉଦାହରଣ ଦିଆଯାଇଛି ତେଣୁ ଆମେ ନିଜ ଜୀବନରେ କିଛି ନା କିଛି ସବୁବେଳେ ନୈତିକତାକୁ ଧାରଣ କରିବା ପିଲାଦିନରୁ ଆମେ ପିଲାମାନଙ୍କୁ ଯେତେବେଳେ ବିଦ୍ୟାଳୟକୁ ପଠାଉଛେ ସାଧାରଣତଃ ମାତା ପିତାମାନେ ସେମାନେ ଭାବନ୍ତି ଆମ ପୁଅ ବା ଝିଅ ସେ ସ୍କୁଲରେ ଭଲ ମାର୍କସ୍ ରଖୁ ଭଲ ଅଙ୍କ ନେଇକି ପାସ୍ କରୁ ବିଦ୍ୟାଳୟରେ ସେ ফার্স্ট সেকেন্ড থার্ড এসব হোক এসব পোজিসন রকু তো সেইটা রক্ষা যেত জরুরি আমি মাতা পিতা হিসাবে সে বেস্ট এজুকেশন ভালো শিক্ষা দেওয়া ভাবুচে মাতা পিটা হিসাবে আমি সে বেস্ট মেডিকা ফ্যাসিলিটিজ বা স্বাস্থ্যসেবা দেওয়া চিন্তা করুচে তা সহিত। যেপরি আমার দায়িত্ব মাতা পিটা হিসাবে আমার দায়িত্ব হচ্ছে যে আমি আমার পিলাকে ভালো শিক্ষা দেবা ଭଲ ସ୍ୱାସ୍ଥ୍ୟ ସେବା ଦେବା ସେମାନଙ୍କର ଦୈନନ୍ଦିନ ବ୍ୟବହାରରେ ଯେଉଁ ଜିନିଷ ସେମାନେ ବ୍ୟବହାର କରୁଛନ୍ତି ତାଙ୍କୁ ଗୋଟେ ଭଲ ଲାଇଫ୍ଷ୍ଟାଇଲ୍ ଦେବା ଗୋଟେ ହାଇୟର୍ ଲାଇଫଷ୍ଟାଇଲ୍ ଦେବା ଠିକ୍ ସେମିତି ମାତା ପିତା ହିସାବରେ ଆମର ଏଇଟା ଗୋଟେ ପରମ କର୍ତ୍ତବ୍ୟ ହେଉଛି ଯେ ଆମ ପିଲାମାନଙ୍କ ଭିତରେ ଗୁଣାତ୍ମକ ମୂଲ୍ୟବୋଧ ବା ନୈତିକତାକୁ ମଧ୍ୟ ଜାଗ୍ରତ କରିବା କାରଣ ଯେପର୍ଯ୍ୟନ୍ତ ନୈତିକତା ଜାଗ୍ରତ ହୋଇନାହିଁ ଯେପର୍ଯ୍ୟନ୍ତ ମୂଲ୍ୟବୋଧ ଜାଗ୍ରତ ହୋଇନାହିଁ ଆମେ পিলাক গোটে ভাল ডক্টৰট কৰি পাৰিবা গোটেই ভাল ডক্টৰ গোটেই ভাল ইঞ্জিনিয়াৰ কৰি পাৰিবা তাহ বহুত সহজ কিন্তু জনে সফল বা গোটেই মূল্য মানে মূল্যযুক্ত বা জে হুমানিটেৰিয়ান ডৰ বা গোটেই ভাল সম্বেদনশীল ডক্টৰ হওঁ বা সম্বেদনশীল পুলিচ অফিচৰ হওঁ ইসবোৰ গোটেই ভাল মনিছ তিয়াৰী কৰিব নিশ্চয় ভাৰত কে পচাই যাবা কাৰণ আমি জানিছো সংসাৰৰে যেতিকি যা যা বর্তমান সবু ঘটুচে গোটে ছোট উদাহরণ নবা বর্তমান যেমি চীন করোনা কালে আমি দেখলে গোটে ভূতা সারা বিশ্বকু কমিটি নিজ কব্জার রাখিদেলা আ ভূতাণু কেউঠে বাহুচি নিশ্চিত ভাবে কোশ লটো বহু হাই এজুকেটেড সাইন্টিস মান দ্বারা হো বা শিক্ষিত মান দ্বারা হো তা বাহুচে তেমন সমাজের গোটে বড় দায়িত্ব হল যে পিলা দিন

ତ ପ୍ରାର୍ଥନା ଗୋଟିଏ ରୀତିମତ ଗୋଟିଏ କର୍ମକାଣ୍ଡ ହିସାବରେ ନ ରହିଯାଉ ମାତା ପିତା ହିସାବରେ ଆମେ ପିଲାମାନଙ୍କୁ ସେଇ ପ୍ରାର୍ଥନାର ଅର୍ଥ ବୁଝେଇବା ପାଇଁ ଚେଷ୍ଟା କରିବା ତେଣୁ କୌଣସି ଗୋଟିଏ ପିଲାକୁ ଗୋଟିଏ ସୁଛାତ୍ର ବା ସୁଛାତ୍ରୀ କରିକି ଯଦି ଆମେ ଗଢ଼ି ତୋଳିଲେ ପରବର୍ତ୍ତୀ ସମୟରେ ସେ ସୁନାଗରିକ ହୋଇପାରିବ ତେଣୁ ମାତା ପିତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏକ ପରମ କର୍ତ୍ତବ୍ୟ ବହୁତ ବଡ଼ ଦାୟିତ୍ୱ ହେଉଛି ଜଣକୁ ସୁଛାତ୍ର ବା ସୁଛାତ୍ରୀ କରି ଗଢ଼ି ତୋଳିବା ତେଣୁ ପିଲା ଦିନରୁ ହିଁ ସେମାନଙ୍କୁ କେବଳ କିଛି ମାର୍କସ୍ ଆଣିବା ପାଇଁ ପ୍ରୋତ୍ସାହିତ କରିବା ନାହିଁ ତା ସହିତ ସେମାନଙ୍କ ଜୀବନରେ ଗୁଣକୁ ମଧ୍ୟ ଧାରଣ କରିବା ପାଇଁ ପ୍ରୋତ୍ସାହିତ କରିବା ଯେପରି ସେବା କରିବା ସମସ୍ତଙ୍କ ସହିତ ମିଳିମିଶି ଚଳିବା ସହଯୋଗର ମନୋଭାବ ଆଣିବା ଉପକାର କରିବା ଏସବୁ ଧାରଣା ଗୁଡ଼ାକୁ ଏସବୁ ଗୁଣ ଗୁଡ଼ାକୁ ଆମେ ତାଙ୍କ ଜୀବନରେ ଆଣିବାକୁ ଚେଷ୍ଟା କରିବା ପିଲାମାନଙ୍କୁ ପିଲାଦିନରୁ କର୍ମ ପ୍ରତି କର୍ମ ପ୍ରତି ସେମାନଙ୍କର ମନରେ ଆକର୍ଷଣ ଆସୁ ତା ଉପରେ ଧ୍ୟାନ ଦେବା ଆମେ ସେମାନଙ୍କୁ କର୍ମ ବିମୁଖ କରିବାାନି ସେମାନଙ୍କୁ ଶିଖାଇବା ପ୍ରତ୍ୟେକ କର୍ମ କୌଣସି କର୍ମ ଛୋଟ ବଡ଼ ନୁହେଁ ପ୍ରତ୍ୟେକ କର୍ମ ମୂଲ୍ୟବାନ ଝାଡ଼ୁ କରିବା ହେଉ

ଧୀରେ ଧୀରେ ପିଲାର ଏହି ଯେଉଁ ପ୍ରଭୃତି ଅନ୍ୟର ଜିନିଷ ପ୍ରତି ଆକୃଷ୍ଟ ହୋଇ ତାକୁ ନ ପଚାରି ଉଠାଇ ଆଣିବା ଯାହାକୁ ଆମେ ପରବର୍ତ୍ତୀ ଅନ୍ୟ ଭାଷାରେ କହୁଛେ ଚୋରି କରିବା ଧୀରେ ଧୀରେ ଚୋରି ପ୍ରଭୃତି ବଢ଼ି ବଢ଼ି ପିଲାଟି ତାର ଯୁବକ ଅବସ୍ଥା ଯେତେବେଳେ ଆସିଲା ସିଏ ଏକ ପ୍ରଖ୍ୟାତ ଚୋର ହୋଇଯାଇଥିଲା ଯେମିତି କୁହାଯାଏ ଚୋର ଘର ସବୁଦିନ ଅନ୍ଧାର ନଥାଏ ଥରେ ସିଏ ତା'ର ଚୋରି ଧରା ପଡ଼ିଲା ଏବଂ ଯେତେବେଳେ ଅଦାଲତରେ ତା'ର ମକଦ୍ଦମା ଚାଲିଲା ତା'ର ବିପକ୍ଷରେ ରାୟ ଶୁଣାଗଲା ସେତେବେଳେ ସିଏ ଜଜ୍ ସାହବଙ୍କୁ ରିକ୍ୱେଷ୍ଟ କଲା ଅନୁରୋଧ କଲା ଯେ ତାଙ୍କ ମାଆ ତାଙ୍କ ମାଆଙ୍କ ପାଖକୁ ଟିକେ ସେ ଯିବ ଆଉ ମାଆଙ୍କ ପାଖକୁ ଯାଇ ସେ ଯୁବକଟି ତାଙ୍କ ମାଙ୍କ କାନକୁ ହିଁ ଜୋରରେ କାମୁଡ଼ି ଛିଣ୍ଡେଇ ଦେଲା ଏତିକି କହିଲା ଯଦି ପିଲାଦିନୁ ମୋର ଏହି ଚୋର ଅଭ୍ୟାସ ଯେତେବେଳେ ଆରମ୍ଭ ହେଲା ମୋତେ ଯଦି ସେଇ ଦିନଠାରୁ ଅଟକେଇ ଦେଇଥାନ୍ତୁ ତାହେଲେ ହୁଏତ ମୁଁ ଆଜି ଗୋଟିଏ ବଡ଼ ଚୋର ହୋଇନଥାନ୍ତି କହିବା ବାହୁଲ୍ୟ କୌଣସି ପିଲା ତା'ର ବ୍ୟକ୍ତିତ୍ୱ ବିକାଶ ପିଲାଦିନର ହେଉଛି ଆଉ ଏ ବ୍ୟକ୍ତିତ୍ୱ ବିକାଶ ପାଇଁ ସିଏ ବାପା ମା' ମାତା ପିତା ତାର ପରିବେଶ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉପରେ ଅଧିକ ଡିପେଣ୍ଡେଣ୍ଟ ହେଇଯାଉଛି ବା ନିର୍ଭରଶୀଳ ହୋଇଯାଉଛି ତେଣୁ ମାତା ପିତା ହିସାବରେ ଆମେ ପିଲାମାନଙ୍କ ଜୀବନରେ ଗୁଣକୁ ଅଧିକ ମୂଲ୍ୟ ଦେବା କେବଳ କୌଣସି କିଛି ମାତ୍ରାର ମାର୍କକୁ ନୁହେଁ

আমি সমস্তে ভাবে জাঁ যে আমার পাঁচটা আঙ্গুটি মধ্যে একা ভেয়া নুঁতি কোশি গোটে আঙ্গুটি আমি বড় বা সান কোয়াইপারাই প্রত্যেক আঙ্গুটির তার নির্দিষ্ট গোটে মহত্ব অত্যেক সে বুড়া আঙ্গুটি ছোট দেখালে মধ্য সি যে কাম করপার হুয়ে তো মঝি আঙ্গুটি করে পার না মি আঙুটি যে কাম করপার কাঁি আঙুঠি করে পার না আঙুঠির কাম মি আঙ্গুটি করে পার না অর্থ যে প্রত্যেক জিনিসের নিজস্ব মূল্য অমিতি প্রত্যেক পিলাঙ্কর ନିଜସ୍ୱ ବ୍ୟକ୍ତିତ୍ୱ ଅଛି ଆମେ ଯେତେବେଳେ ନିଜର ପିଲାଙ୍କୁ ଅନ୍ୟ ପିଲାଙ୍କ ସହିତ ତୁଳନା କରୁଛେ କେଉଁ କ୍ଷେତ୍ରରେ ତୁଳନା କରୁଛେ କିଛି ମାର୍କସ୍ କୌଣସି ବିଷୟରେ କିଛି ମାର୍କସ୍ ଆସିଲା କମ୍ ହେଇଗଲା ବା ବେଶୀ ହୋଇଗଲା ତା ବିଷୟରେ ତୁଳନା କରୁଛେ ତ ସେହି ସମୟରେ ପିଲାମାନଙ୍କ ଭିତରେ ଧୀରେ ଧୀରେ ଇନଫେରିଅର କମ୍ପ୍ଲେକ୍ସିଟିସ୍ ବା ହୀନ ମାନ୍ୟତା ଧୀରେ ଧୀରେ ବୃଦ୍ଧି ପାଏ ଯାହା ତା'ର ବ୍ୟକ୍ତିତ୍ୱ ବିକାଶ ଦିଗରେ ଏକ ବାଧା ସୃଷ୍ଟି କରେ ତେଣୁ ପିଲାଦିନରୁ ଆମେ ପିଲାମାନଙ୍କୁ ସବୁବେଳେ ସକାରାତ୍ମକ କ୍ଷେତ୍ରରେ ଆଗକୁ ନେବା ଗୋଟିଏ ଛୋଟ ଷ୍ଟୋରି ଆଉ ଗୋଟିଏ ଛୋଟ ଷ୍ଟୋରି ଆମେ ଶୁଣିବା ଥରେ ଗୋଟିଏ ଛୋଟ ଝିଅ ତାର ସ୍କୁଲରେ ଯେତେବେଳେ ରେସ୍ ଚାଲିଥିଲା ରେସ୍ରେ ଦୌଡ଼ୁଥିଲା ରେସ୍ରେ ଦୌଡ଼ିବା ସମୟରେ ସିଏ ତା ଆଗରେ ବହୁତ ତା ଆଗରେ ପଇଁଚାଳିଶ ଜଣ ପାଞ୍ଚ ଜଣ ଥିଲେ ତ ସିଏ କୌଣସି ପୋଜିସନ୍ ରଖିଲା ନାହିଁ ସିଏ ଫିଫ୍ଥ ପୋଜିସନ୍ ରଖିଲା ସିକ୍ସଥ ପୋଜିସନ୍ ରଖିଲା সিক্স পোজিসন রক্ষা পরে পিলাটি প্রকৃতরে বহু মন দুঃখ করে কান্দি পকালা যেত তা বাপা ভিড় আসলে বাপাঙ্কা বাপা দেখো আজ ফাস্ট হয়ে পালি নাপা কিন্তু কিছু কহিলেন না পাখি আইসক্রিম দোকানের তা গোটে আইসক্রিম কি কহিল তু তো মোটর গেহা ঝিও তু তো সকসেস হয়েছু তো ঝিউটি আশ্চর্য হয়ে গেল মু সিক্স পোজিসন রে তো ফার্স্ট সেকেন্ড থার্ড কিছু পোজিশন রখিলিনি অথচ বাপা কহিলেন তু সকসেস হয়েছু কিপর এটা পসবল ସମ୍ଭବ କେମିତି ଥିଲା ତ ବାପା ତାଙ୍କୁ କହିଲେ ତୋର କମ୍ପିଟିସନ୍ ସେ ପାଞ୍ଚ ଜଣଙ୍କ ସହିତ ନଥିଲା ତୋର କମ୍ପିଟିସନ୍ ତୋ ପଛରେ ଆହୁରି ପଇଁଚାଳିଶ ଜଣ ପିଲା ଥିଲେ ତାଙ୍କ ସହିତ ଥିଲା ତେଣୁ ତୁ ଆଜି ପଇଁଚାଳିଶ ଜଣ ପିଲାଙ୍କୁ ଠୁ କ୍ରସ୍ କରିକି ଆଗକୁ ଆସିପାରୁଛୁ ଏମିତି ଚେଷ୍ଟା କରୁଥା ନିଶ୍ଚିତ ଭାବରେ ଦିନେ ନେ ଦିନେ ତୁ ପ୍ରଥମ ପୋଜିସନ୍ ମଧ୍ୟ ପ୍ରଥମ ସ୍ଥାନ ମଧ୍ୟ ଅଧିକାର କରିବୁ ତ ପିଲାଟି ମନରେ ସାହସ ଆସିଲା ଧୈର୍ଯ୍ୟ ଆସିଲା ଏବଂ ଆତ୍ମବିଶ୍ୱାସ ମଧ୍ୟ ବଢ଼ିଲା এই ছোট স্টোরি আমি এ শিখলে যে কবে পিল কম্পেয়ার করি অন্য মানে কে ভালো করুক কাইপার এইভাবে কম্পারিজন কেবেলা মন রে আনবা না কারণ বারম্বার কম্পেয়ার করা দ্বারা পিলাটির নিজের অন্তর্নিহিত গুণ যা আছে শক্তি যা আছে সেইথুর ডাইভট হয়ে যাব সেইথুরার বাট সে অলগা করে নব তেমধ্য কোণ সে ক্ষেত্রে কম্পারিজন করা না পিলা মান ক্ষেত্রে যদি কম্পেয়ার করি তুলনা করিার অনেক পিলাঙ্ শিখে বা পাটি নিজের পূর্ব পূর্ব সামর্থ্য সহিত বর্তমান সামর্থ্য উপরে কম্পেয়ার কর তুলনা করু যে পূর্বু কত সক্ষম লে মোটর সামর্থ্য কত বর্তমান কত করি তেমন প্রত্যেক পরিস্থিতি যদি মাতা পিটা পজিটিভ দেখবার সকারাৎক দেখবার অভ্যাস হয়ে তাহলে পিলা মানুষ সেইভাবে শিখাই পবে ପିଲାମାନଙ୍କୁ କେବେ କମ୍ପେୟାର କରିବାରେ ଆମେ କମ୍ପେୟାର କରିବା ନାହିଁ ତାହା ପିଲାମାନଙ୍କର ବ୍ୟକ୍ତିତ୍ୱରେ ବହୁତ ବଡ଼ ବାଧା ସୃଷ୍ଟି କରେ ପିଲାମାନଙ୍କୁ ଗ୍ରାଟିଚ୍ୟୁଡ଼୍ ବା କୃତଜ୍ଞତା ଜ୍ଞାପନ କରିବାକୁ ମଧ୍ୟ ଶିଖାଇବା କାହାକୁ କାହାକୁ ସେମାନେ କୃତଜ୍ଞତା ଜଣାଇବେ ପ୍ରଥମେ ତାଙ୍କର କୃତଜ୍ଞତା ଜଣାନ୍ତୁ ସେହି ବୀର ସୈନିକମାନଙ୍କ ପାଇଁ ଯେଉଁମାନେ ଆମ ଦେଶକୁ ଚାରିଆଡ଼ୁ ମାନେ ସୁରକ୍ଷିତ କରି ରଖିଛନ୍ତି ଯେଉଁମାନଙ୍କ ଯୋଗୁଁ ଯେଉଁମାନେ ଖରା ବର୍ଷା ଶୀତ କାଖର ସବୁ ସହି ଆମ ଦେଶକୁ ସୁରକ୍ଷା ଦେଉଛନ୍ତି ପିଲାମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ସୁଯୋଗ ଦିଅନ୍ତୁ ସେହି କୃଷକମାନଙ୍କ ପାଇଁ ଯେଉଁମାନଙ୍କ ଯୋଗୁଁ ଆଜି ଆମେ ଖାଦ୍ୟ ପାଉଛେ ତେଣୁ ସେମାନଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରିବା ତେବେ ପିଲାମାନେ ନିଶ୍ଚିତ ଭାବରେ ଅନ୍ନର ସଂରକ୍ଷଣ ବା ଖାଦ୍ୟ ନଷ୍ଟ କରିବାର ଯେଉଁ ମନୋବୃତ୍ତିରୁ ନିଜକୁ ବଞ୍ଚେଇ ପାରିବେ पहिला कृतज्ञता जनैवा सिख्वा मातापिता शिक्षक शिक्षा प्रत्येक जहाँको पाखु सिखु से समस्त कृतज्ञता जन आउ परिशेषले सर्वशेष जहाँको कृतज्ञता जे सेन्टि सही एक परमात्मा ईश्वर जि आमक संसारको पठाइन्छ मूल्य कि उद्देश्यको हासल आउँ उद्देश्य हौ परमात्मा जो सुन्दर सृष्टि बनै सृष्टिर सुरक्षाक तर संरक्षण गर् ଏହି ସୃଷ୍ଟିକୁ ସଂରକ୍ଷଣ କରିବା ସେତେବେଳେ ସମ୍ଭବ ହେବ ଯେତେବେଳେ ଆମେ ନିଜର ଗୁଣକୁ ନିଜର ବ୍ୟକ୍ତିତ୍ୱକୁ ସଂରକ୍ଷଣ କରିବା ନିଜର ବ୍ୟକ୍ତିତ୍ୱକୁ ବିକାଶ କରିବା କାରଣ କୁହାଯାଏ ନା ଯେମିତି ଗୋଟିଏ ଦୀପ ଗୋଟେ ଜଳୁଥିବା ଦୀପ ପ୍ରକାଶ ଦେଇପାରିବ ଅନେକ ଗୁଡ଼ିଏ ଦୀପକୁ ଜଗାଇ ପାରିବ ଜଳାଇ ପାରିବ ଠିକ୍ ସେପରି ଗୋଟିଏ ସୁରକ୍ଷିତ ବା ସକାରାତ୍ମକ ମନ ହିଁ ବହୁତ ଆତ୍ମାମାନଙ୍କୁ ବହୁତ ମନକୁ ସକାରାତ୍ମକ ଦିଗରେ ଅଗ୍ରସର କରାଇପାରିବ ତେଣୁ ଏହି ସକାରାତ୍ମ ସକାରାତ୍ମକତା ଆମେ ପିଲାମାନଙ୍କୁ ପିଲାଦିନରୁ ଶିଖାଇବା ଓମ୍ ଶାନ୍ତି